ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଗ୍ରାମରେ ଏକ ମିଟିଂର ଆୟୋଜନ କରାଯାଇଛି, ଯାହାକି ସେ ହେଉଛି ଶୁଖୁଆ ମିଟିଂ। ସେ ମିଟିଂରେ ମାନେ ବହୁ ସଂଖ୍ୟାର ମହିଳା ଯୋଗଦାନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଇଠି ଟ୍ରେନିଂ ନେଉଥିବା ମାଆ ମାନେ ବସିଛନ୍ତି। ତାପରେ ଏଠି ଦେଖନ୍ତୁ, ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେଠି ରୋଷେଇରେ ସମସ୍ତେ ଭାଗ ନେଇଛନ୍ତି, ଗାଁର ଏସ୍ ଏଚ୍ ଜି ଗ୍ରୁପ୍ ମାନେ, ଗ୍ରୁପ୍ ମା ମାନେ। ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଏଠି ଶ୍ରଦ୍ଧାର, ଅତି ଶ୍ରଦ୍ଧାର ସହିତ ଦେଖନ୍ତୁ ମାନେ ସାଙ୍ଗମାନେ, ରୋଷେଇର କାର୍ଯ୍ୟକ୍ରମ ଚାଲିଛି, ତା ଦେଖନ୍ତୁ। ସହିତ ଟ୍ରେନିଂର କାର୍ଯ୍ୟକ୍ରମ ଚାଲିଛି ଏଠି। ଇଏ ମାନେ ହେଲା ଆମ ମା ଗାଁ ମାନେ ମାଇପେ ବହୁତ କଥା। ମଜା ମସଲିସ୍ କରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଏଠି ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଟ୍ରେନିଂ ମଧ୍ୟ ଚାଲିଛି। ଇଏ ହେଉଛନ୍ତି ଆମ ଗାଁର ମା ମାନେ। ଦେଖନ୍ତୁ, ଦେଖନ୍ତୁ ଟିକେ ଆପଣମାନେ। ରୋଷେଇ ପରେ ପରେ, ରୋଷେଇ ପରେ ପରେ ଏଠି ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି। ଟ୍ରେନିଂ ସରିଲା ପରେ ଖାଇବେ, ଖାଇସାରି ନିଜ ନିଜ ଘରକୁ ଫେରିଯିବେ। ସେତିକି ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ନା, ତା ଭିତରେ ଟିକେ ମଜା ବି ଚାଲିଛି। ଦେଖନ୍ତୁ, ମା ମାନଙ୍କୁ ଟିକେ ଦେଖନ୍ତୁ। ଏକତା ହିଁ ସବୁଠାରୁ ବଡ଼ ବଳ। ଯଦି ଏକତା ରହିବ, ତାହେଲେ ସବୁ କିଛି ଏଠି ସମ୍ଭବ ହୋଇପାରିବ। ଏକତା ନଥିଲେ କୌଣସି କାର୍ଯ୍ୟ ଏଠି ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଆମେ ଏକତା ରହିବା, କେବେ କାହାଠାରୁ ଅଲଗା ରହିବା ଉଚିତ ନୁହେଁ। ଏକତା ରହିଲେ ତୁମେ ସବୁ କାମ ସୁରୁଖୁରୁରେ କରିପାରିବ। ଏଠି ଆମର ମା ମାନେ ଦେଖନ୍ତୁ କେମିତି କାର୍ଯ୍ୟ ବ୍ୟସ୍ତରେ ଲାଗି ପଡ଼ିଛନ୍ତି, ବହୁତ ମଜା ମଧ୍ୟ କରୁଛନ୍ତି। ଦେଖନ୍ତୁ, ଇଏ ଆମ ଗାଁର କାମ ନା, ପ୍ରତ୍ୟେକ ମିଶି କରିବା ହିଁ ଉଚିତ। କାହିଁକିନା ତମେ ଯଦି ଜଣେ କରିବ, ତାହେଲେ କୌଣସି କାମ ସଫଳ ହେବ ନାହିଁ। ସବୁବେଳେ ଏକତା ବଜାୟ ରଖିବାଟା ହିଁ ଉଚିତ।